ସ୍ୱାମୀର ଉତ୍ତରାଧିକାରୀ ପ୍ରମାଣପତ୍ର ପାଇଁ ପ୍ରଥମ ସ୍ତ୍ରୀ ଜିଲ୍ଲାପାଳଙ୍କ ଗୁହାରି। ଢେଙ୍କାନାଳ କାମାକ୍ଷାନଗର ଉପକଣ୍ଠ ଅନନ୍ତପୁର କଲୋନୀ ସାହି ବାସିନ୍ଦା ପ୍ରମିଳା ନାୟକ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କୁ ଉତ୍ତରାଧିକାରୀ ପ୍ରମାଣପତ୍ର ପ୍ରଦାନ ନିମନ୍ତେ ଅଦ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଏକ ପତ୍ର ମାଧ୍ୟମରେ ଗୁହାରି ଜଣାଇଛନ୍ତି। ପ୍ରକାଶ ଯେ ପ୍ରମିଳା ନାୟକଙ୍କ ସ୍ୱାମୀ ମୁରଲୀଧର ନାୟକ RWSS ନିର୍ବାହୀ ଯନ୍ତ୍ରିକ ଢେଙ୍କାନାଳ କାର୍ଯ୍ୟାଳୟ ତରଫରୁ କାମାକ୍ଷାନଗର ଉପକଣ୍ଠ RWSSର ସହକାରୀ ନିର୍ବାହୀ ଯନ୍ତ୍ରିକ କାର୍ଯ୍ୟାଳୟରେ ଗାଡ଼ି ଚାଳକ ଭାବେ କାର୍ଯ୍ୟ କରୁଥିଲେ। ଗତ 14/4/2024 ତାରିଖରେ ତାଙ୍କର ବାସଭବନ ଅନନ୍ତପୁର କଲୋନୀ ସାହିରେ ଦେହାନ୍ତ ହୋଇଥିଲା। ପ୍ରମିଳା ନାୟକ ତାଙ୍କର ପ୍ରଥମ ସ୍ତ୍ରୀ ଅଟନ୍ତି। ସେହି କଲୋନୀ ସାହିରେ ଜଣେ ମହିଳାଙ୍କୁ ମଧ୍ୟ ସ୍ୱର୍ଗତ ମୁରଲୀଧର ଦ୍ୱିତୀୟ ସ୍ତ୍ରୀ ଭାବେ ରଖିଥିଲେ। ତେଣୁ ପ୍ରମିଳାଙ୍କ ନ୍ୟାଯ୍ୟ ଅଧିକାର ସ୍ୱରୂପ କାମାକ୍ଷାନଗର ଥାନାରେ ଦ୍ୱାରସ୍ଥ ହୋଇ ସେଠାରେ FRR ନମ୍ବର 71/2013 ଏବଂ ମାନ୍ୟବର SDGM କାମାକ୍ଷାନଗର କୋର୍ଟରେ GR କେସ୍ ନମ୍ବର 216/2013 ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକ ନିକଟରେ ଅପିଲ ନମ୍ବର RPFAM 4/2021ରେ ବିଚାରାଧୀନ ଅଛି। ଇତିମଧ୍ୟରେ ମୁରଲୀଧରଙ୍କ GPF ପେନ୍ସନ କିମ୍ବା ଅନ୍ୟାନ୍ୟ ସୁବିଧା ପ୍ରଥମ ସ୍ତ୍ରୀ ହାତେଇ ନେଇଅଛନ୍ତି। ତେଣୁ ପ୍ରମିଳାକୁ ନ୍ୟାଯ୍ୟ ଅଧିକାର ନିମନ୍ତେ କାମାକ୍ଷାନଗର ତହସିଲଦାର ତାଙ୍କୁ ଉତ୍ତରାଧିକାରୀ ପ୍ରମାଣପତ୍ର ପ୍ରଦାନ ଓ ସମସ୍ତ ସୁବିଧା ପାଇଁ RWSS ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ଢେଙ୍କାନାଳକୁ ଆଦେଶ ଦେବାକୁ ଜିଲ୍ଲାପାଳକୁ ଗୁହାରି କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିକ ରିପୋର୍ଟ RM ନ୍ୟୁଜ୍ 8। ମୁଁ କଟକଳ ଗ୍ରାମ ପୋଷ୍ଟ ଅଫିସ ପାତ୍ରପଦା ଥାନା ପର୍ଯ୍ୟନ୍ତ ଜିଲ୍ଲା ଢେଙ୍କାନାଳ ଆସିଛି। ମୋ ବାପାଙ୍କର ଦେହାନ୍ତ ହେଇଗଲା ପରେ ମୋ ମା ଯେମିତି ପେନସନ୍ GPF ଏସବୁ ପାଇପାରିବ। ଆଜି ଆମେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଆସିକି ଅଭିଯୋଗ କରିବା ପାଇଁ ଆସିଛୁ। ମୋ ବାପାଙ୍କର ଦୁଇଟି ସ୍ତ୍ରୀ, ମୋ ମା ହେଉଛି ତାଙ୍କର ପ୍ରଥମ ସ୍ତ୍ରୀ। ସେ ଯେମିତି ତାଙ୍କର ନ୍ୟାୟାଧିକାର ପାଇପାରିବେ ସେଥିପ୍ରତି ଜିଲ୍ଲାପାଳ କେମିତି ତାର ଠିକ୍ ନ୍ୟାୟ ଦେବେ ସେଥିପାଇଁ ଆମେ ଅଭିଯୋଗ କରି ଆସିଛୁ।